नमस्कार आज्ञा डिवाइन डायरी गाँ अभियान आज अध्याय को आपण मानक स्वागत। मु नीलमाधव एवं मो सहित अच्छा मो सहयोगी निधिराम जेना। कथा कौन कि ओडिशा प्रदेशर कोरापुट एक आदिवासी अध्युषित जिला। यही जिले में पाखापाखि 70 भाग अधिक लोक आदिवासी संप्रदाय आसी। यही आदिवासी अध्युषित अंचल कोरापुटर तात्पर्य विशेषकर रोचे साबर श्रीक्षेत्र, गुप्तेश्वर, रानी डुडुमा, कोलाब डैम एमती अनेक किछि ए कोरापुट माटी को बा कोरापुट माटीर सौंदर्य को आउरी वृद्धि करुछि। जहाँफल कि केवल ओडिशा कहीं ओडिशा बाहर मध्य अनेक पर्यटक आसी एठाकार सौंदर्य को उपभोग करती। अनेक जनजाति मध्य एकतार मंत्र नहीं बंचुथिबा एक सुंदर गाँ कोरापुट जिलार जार नाम होची हाटसुकु। तेबे आसंतु बुली जिबा हाटसुकु गाँ को एवं जानिबा गाँ विषय किछि सुंदर सुंदर तथ्य लोकों सहित कथा हेबा, जानिबा तांकर सुविधा असुविधा, भाईचारा, जीवन यापन, बंचीवार शैली विषय रे। तेबे आसंतु बुली जिबा आजिर अध्याय रे कोरापुट जिल्लार एक सुंदर गाँ जार नाम होची हाटसुकु। आसंतु। नमस्कार आज्ञा। डिवाइन डायरी गाँ अभियान कार्यक्रम को आपन को स्वागत। गाँव रे शिक्षा और स्वास्थ्य व्यवस्था केमती अछि टिके कहिबे? स्कूल टा तो नहीं सर। गाँव रे केते लोक अछंती माने घर केते? गाँव रे 300 खंडे हबो। 300 घर। लोक संख्या केते? लोक संख्या सेटा तो कहि पारिबे नै। 1000 पाखा पे गेबे? 1000 परे हिजिबो। 1000 परे हिजिबे? 300 लोक घर संख्या 300 लोक संख्या 1000 रु ऊर्ध्व। स्कूल नहीं? स्कूल नहीं। प्राथमिक विद्यालय नहीं? नहीं। पिला माने कोठी पढिया जाउछंती? सेठी टिके छपर पर करछंती से टियाका जाई बसी कर पढछंती आ। स्कूल रो शिक्षक अछंती? अछि गुटे मास्टर अछि। स्कूल ना कोन कहले?
ସ୍କୁଲ ସେ ନାଁଟା ମୁଁ ଜାଣି ନାହିଁ ଆପଣ ଗାଁର ସ୍କୁଲ ନା ଜାଣିନାହାନ୍ତି? ଜାଣି ନାହିଁ ଜେଲ୍ସି ଗାଁଟା ବୋଲିକିରି ସେ ଆଚ୍ଛା, ସ୍କୁଲ ଦେଇନାହାନ୍ତି ଆଚ୍ଛା ଆଚ୍ଛା। ଭାଇ ସେଇଟା ଗାଁରେ ସ୍ୱାସ୍ଥ୍ୟର ସୁବିଧା କେମିତି ଅଛି ମଉସା? ସୁବିଧା ଲୋକଙ୍କ ଦେହ ଖରାପ ହେଲେ ପାଖାପାଖି କୋଉଠି ହସ୍ପିଟାଲ ମେଡିକାଲ ଅଛି କି? ପାଖାପାଖି ତ ମେଡିକାଲ ନାହିଁ ନନ୍ଦପୁର ଦଗଡ଼ବାର ଅଛି ନାଇଁ ତ କୋରାପୁଟ ଯିବାର ଅଛି ନନ୍ଦପୁର ଏଠୁ କେତେ ବାଟ? ଏଠୁ 19 କିଲୋମିଟର ହବ 19 20 19 କିଲୋମିଟର ପାଖାପାଖି 19 କୋଡ଼ିଏ ହେଇଯିବ। ହବ ରାସ୍ତାର ଗମନାଗମନ ସୁବିଧା ଅଛି? ସୁବିଧା ଅଛି ରାସ୍ତା ଭଲ ଅଛି 4 ଚକିଆ ଗାଡ଼ି କିମ୍ବା 2 ଚକିଆ ଗାଡ଼ି ଯାଇପାରୁଛି ନୁହେଁ କି? ପିଚୁ ରାସ୍ତା ଆମ୍ବୁଲାନ୍ସ ଆସିବ ଆମ୍ବୁଲାନ୍ସ ରାସ୍ତା ଆସୁଛି? ଅଛି ହଁ ସ୍ଥାନରେ ଆମର ଲୋକାଲରେ ବା ଆପଣଙ୍କ ଗାଁ ପାଖରେ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ନାଇଁ ସ୍କୁଲ ବି ନାହିଁ। ସ୍କୁଲ ନାହିଁ ଆଚ୍ଛା, ଲୋକମାନେ କ'ଣ କରିକି କେମିତି କ'ଣ କରିକି ଜୀବିକା ନିର୍ବାହ କରୁଛନ୍ତି? ଯିବା ଆସିବା ମାନେ କ'ଣ କରିକି ଆପଣମାନେ ସବୁ ପେଟ ପୋଷୁଛନ୍ତି? ପେଟ ପୋଷିବାଟା ହଁ, ଖାଲି ଚାଷ ବାସ କରୁଛୁ କି ଚାଷ କରୁଛନ୍ତି? ପରିବା ପତ୍ର କରୁଛୁ ଆଦା ଚାଷ କରୁଛୁ କାଜୁ ଚାଷ କରୁଛୁ ଧାନ ଚାଷ ଧାନ ମଣ୍ଡିଆ ସୁଆଁ ଏ ପ୍ରତ୍ୟେକ ସବୁ ପ୍ରକାର ଚାଷବାସ ହଁ ସବୁ ଚାଷବାସ କରୁଛୁ ଚାଷବାସ କରିକି ଯାହା ବଳୁଛି ବା ଯାହା ହେଉଛି ଯାହା ହଉଛି ଅମଳ ଯାହା କରୁଛୁ ତାକୁ ନେଇକି ଯେତିକି ମାର୍କେଟରେ ଖାଇବାଟା ଆମେ ଖାଉଛୁ ବାକି ଅବଶିଷ୍ଟ ବିକ୍ରି କରିକି ହଁ, ଜୀବିକା ନିର୍ବାହ ଚଳୁଛୁ ହଁ। କରୁଛନ୍ତି। ପଇସା ପତ୍ର ସର୍ଟେଜ ହେଇଗଲା ମାନେ ସେଇଟା ଟିକେ ବିକା ବିକ୍ରି କରିକିରି ହାଟ ବାଟ କରୁଛୁ ଆଉ ଗାଁର ଶିକ୍ଷିତ ସଂଖ୍ୟା କେତେ କହିପାରିବେ? ଧରାଯାଉ ଆପଣଙ୍କ ଗାଁରେ 1000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ତା ଭିତରୁ ଶିକ୍ଷିତଙ୍କ ସଂଖ୍ୟା କେତେ କହିପାରିବେ? ଶିକ୍ଷିତ ମାନେ ମାନେ ସରକାରୀ ଚାକିରି କେହି କରୁଛନ୍ତି ଆପଣଙ୍କ ଗାଁରେ? ସରକାରୀ ଚାକିରି ନାହିଁ ଆଜ୍ଞା କେହି କରୁନାହାନ୍ତି ଆଜି କେହି ପର୍ଯ୍ୟନ୍ତ କରିନାହାନ୍ତି। ସରକାରୀ ଚାକିରି କେହି ନା, କରୁନାହାନ୍ତି? କେହି ନାହିଁ ଯାହା ଚାଷବାସ କିମ୍ବା ଖାଲି ଚାଷ ବାସ କୁଲି ବାହାର ରାଜ୍ୟକୁ ଯାଇକି ମଧ୍ୟ ବାହାର ରାଜ୍ୟକୁ ଯାଇକିରି ଏମିତି ଚଳୁଛନ୍ତି କିମ୍ବା ଆଉ। ଆମ ଏଇ ପାଖାପାଖି ଯାଇକି ହଁ ମାନେ ଦୈନିକ ପାଖାପାଖି ମଜୁରିଆ ହଁ ପାଖାପାଖି ଆନ୍ଧ୍ରପ୍ରଦେଶ ମାନେ ଯାଇକିରି କାମ କରିକିରି ମାସେ 2 ମାସ ରହିକିରି ଆସୁଛନ୍ତି ଗାଁରେ ମଉସା ଆଲୋକର ସୁବିଧା କେମିତି ଅଛି? ରାସ୍ତାଘାଟରେ ଯୋଉ ଆଲୋକ ଗାଁ ଭିତରେ ରାସ୍ତାଘାଟ ବି ଭଲ ନାହିଁ ଭଲ ନାହିଁ, ଭଲ ନାହିଁ ଦେଖୁଛ ତୁମେ ହଁ ଆମେ ତ ଆସିକି ଦେଖିଛୁ। ଦେଖୁଛୁ ରାସ୍ତା ଆଲୋକର ସୁବିଧା କେମିତି ଅଛି ଗାଁରେ? ଆଲୋକର ସୁବିଧା ଏ କୋଉଠି ବୁଲବାକୁ ରାସ୍ତା ନାହିଁ ଗାଁ ଭିତରେ ଏ ଘର ପୁରୁ ସେ ଘରେ ଯିବା କଥା ଏମିତି ନାଳ ଯାକ ଲାଗି ରହୁଛି ସେ ନାଳ କାଲଭେଟ ଯାକ ହେଉନାହିଁ ରାସ୍ତାରେ ଗାଡ଼ି ଘୋଡ଼ା ଯିବାକୁ ଗୋଟେ ସାଇ ଗଲେ ଗୋଟେ ସାଇକି ଯିବାକୁ ହେଉନାହିଁ ତାମାନେ ଆଲୋକର ସୁବିଧା ଠିକ ସେ ହେଇପାରୁନି ଠିକ ଗାଁରେ। ସେ ହେଇପାରୁନାହିଁ ଆଚ୍ଛା, ଆପଣଙ୍କର ଯୋଉ ସରକାରୀ ସାହାଯ୍ୟ ମାନେ ଯୋଉ ଇନ୍ଦିରା ଆବାସ ଯୋଜନାରେ ଘର ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହଉ ସେମିତି କୌଣସି ଘର ଲୋକମାନେ ପାଉଛନ୍ତି? ସେଇଟା ପାଇଛନ୍ତି କେତେ ଅଧା ନାହିଁ ଆଉ 20-30ଟା ପାଇଛନ୍ତି ବେଶୀ ନାହିଁ 20-30 100 ଘର ଭିତରୁ 300 ଘର ଭିତରୁ ଆପଣଙ୍କର 300 ଘର ଭିତରେ ବେଶୀ ହେଲେ 50 ଜଣ ଲୋକ ଇନ୍ଦିରା ଆବାସ ଘର ପାଇଛନ୍ତି। ପାଇଛନ୍ତି ବାକି ନାହିଁ ବିପିଏଲ ବିପେ ରେସନ କାର୍ଡ ରେସନ କାର୍ଡ ଅଛି କିଛି ଲୋକଙ୍କର ରେସନ କାର୍ଡ ଅଛି। ହଁ ରେସନ କାର୍ଡ ଅଛି ସ୍ଥାନୀୟ ସରପଞ୍ଚ ସହିତ ଆପଣଙ୍କର ସବୁ ଭଲ ସମ୍ପର୍କ ଅଛି ତ? ଅଛି ଯାଉ ଆପଣ ସେଇ ସ୍ଥାନୀୟ ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ, ତାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ ଆଜ୍ଞା ଆଉ ନିଜର ଗାଁର କେମିତି ଉନ୍ନତି ହେଇପାରିବ ରାସ୍ତାଘାଟ କଥା କହିଲେ କିମ୍ବା ଆଲୋକକରଣ କଥା କହିଲେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ ଶିକ୍ଷା ବ୍ୟବସ୍ଥା କହିଲେ ଏସବୁ ବିଷୟରେ କେମିତି ଆଗକୁ ବଢ଼ିବେ ବା ଆପଣଙ୍କର ଗାଁରେ ଉନ୍ନତି ହେବ ସେଥିପାଇଁ ଆପଣ ଟିକେ ସରପଞ୍ଚ ବାବୁଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ସମ୍ପର୍କ ରଖନ୍ତୁ। ଆଜ୍ଞା ବାସ୍ ଯାହା ହଉ ଗାଁ ବିଷୟରେ ଏତେ ସୁନ୍ଦର ସବୁ ତଥ୍ୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ? ମୋ ନାଁ ସସ୍ମିତା କିର୍ସାନୀ। ସସ୍ମିତା କିର୍ସାନୀ। ଆମର ଏଠି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ହଁ ଅଛି। ସେ ସ୍ୱୟଂ ସହାୟକ ଗୋଷ୍ଠୀର ନାଁ କ'ଣ? ବୁଢ଼ା ଭୈରବୀ। ବୁଢ଼ା ଭୈରବୀ ମହିଳା ସହାୟକ ଗୋଷ୍ଠୀ। ଗୋଷ୍ଠୀ। ବ୍ୟାଙ୍କ ମାଧ୍ୟମରୁ ଯେଉଁ ପଇସା ଆଣୁଛନ୍ତି କି କାମରେ ଲଗାଉଛନ୍ତି? ସେଟା ନିଜେ ନିଜେ ଚାଷ କାମରେ ଲଗାଉଛୁ। ଚାଷ କାମ କି ଚାଷ କରୁଛନ୍ତି? କିଏ ତ ମାଣ୍ଡିଆ, କିଏ ଧାନ, କିଏ ପନିପରିବା ଏସବୁ କାମରେ ଲଗାଉଛୁ। ଧାନ ମାଣ୍ଡିଆ ପନିପରିବା ଚାଷ କରିକି ଯାହା ବିକ୍ରି କରୁଛନ୍ତି ବଜାରରେ ବିକ୍ରି କରିକି ଯାହା ପାଉଛନ୍ତି
ସେଥିରେ ବ୍ୟାଙ୍କ ଲୋନ୍ ସୁଝୁଛନ୍ତି ଆଉ କି ଯାହା ଲାଭାଂଶ ରହୁଛି ନିଜେ ପେଟ ପୋଷିବା ପାଇଁ ରଖୁଛନ୍ତି। ଆଚ୍ଛା, ଯଦି କୌଣସି ପରିବାରର ଅବସ୍ଥା ଭଲ ନାହିଁ, ଆର୍ଥିକ ଅବସ୍ଥା ଭଲ ନାହିଁ, ତାର ଆବଶ୍ୟକ ହେଉଛି ଗ୍ରୁପ୍ ମାଧ୍ୟମରେ ସାହାଯ୍ୟ କରୁଛନ୍ତି ତ? ଆଚ୍ଛା, ହଉ ଯାଉ। ଆମର କଥା ଲାଷ୍ଟ କଥା ହେଉଛି, ଶେଷ କଥା ହେଉଛି ଏଇଆ, ଯେଉଁ ସରକାରଙ୍କ ତରଫରୁ ଯେଉଁ ପଇସା ପତ୍ର ଆସୁଛି ଲୋନ୍ ଆଣନ୍ତୁ, ଲୋନ୍ ଠିକ୍ ଭାବରେ ସୁଝନ୍ତୁ, ଆଉ ଅଧିକା କିଛି କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ବଡ଼ି ପାମ୍ପଡ଼ କି ଆଚାର କ'ଣ ହେଲା ସେସବୁ କରିକି ଆହୁରି ନିଜ ଗ୍ରୁପ୍କୁ ନିଜ ଗୋଷ୍ଠୀକୁ ଆହୁରି ମଜବୁତ କରନ୍ତୁ, ଆଉ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ ହୁଅନ୍ତୁ। ହେଲା, ଆସୁଛୁ ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା। ନମସ୍କାର। ଆପଣଙ୍କ ପରିଚୟ ଟିକେ ଦେବେ? ଆପଣଙ୍କ ନାଁ କ'ଣ? ହେଉଛି ମଦନ ମାଝୀ, ଆଠଶୁକୁ। ଆସୁକୁ ଆପଣ ଏଇଠି ପୂଜାରୀ ଅଛନ୍ତି? ଆଜ୍ଞା। ଗାଁରେ ସବୁ କ'ଣ କ'ଣ ପୂଜା ପର୍ବପର୍ବାଣୀ ସବୁ ହୁଏ? ଚୈତ ପର୍ବ, ହଁ ତାପରେ ପୁଷ ପର୍ବ, ହଁ, ତାପରେ ଅଗଷ୍ଟ ମାସେ ତ ବନ୍ଦାପଣା ପର୍ବ, ଆଚ୍ଛା ଆହୁରି ଦିଆଡ଼ି ମାସ ଉଣ୍ଡି, ଆଚ୍ଛା, ଆହୁରି କାନ୍ଦୁଲ ପୂଜା, କାନ୍ଦୁଲ ବାଜା ପୂଜା ହେଉଛି। ଏମିତି ଅନେକ ଅନେକ ପ୍ରକାର ପୂଜା ପର୍ବ ସବୁ ମାଙ୍କ ପୂଜା ପାଖରେ ପର୍ବ ମାଙ୍କ ପାଖରେ ଆଶୀର୍ବାଦରେ ଆମେ ପୂଜା କରିକିନା ଯାଉଛୁ। ଆଉ ଯେଉଁ ସମୟରେ ପୂଜା ହେଉଛି ପୂଜା ହଉଛି। ଗାଁ ଲୋକମାନଙ୍କର ଏଠି ମିଳନ ହେଉଛି, ମିଳନ ହୋଇକିରି ମିଲା ମିଶା ହେଇକିନା କରୁଛନ୍ତି। ଲୋକମାନଙ୍କର ଲୋକମାନଙ୍କ ସାହାଯ୍ୟ ସହଯୋଗ ନେଇ ସାହାଯ୍ୟ ସହଯୋଗ ମାଙ୍କ ଆଶୀର୍ବାଦ ନେଇ। ମାଙ୍କ ଆଶୀର୍ବାଦରେ ନେଇ ଆମେ ପୂଜା କରୁଛୁ। ଆଚ୍ଛା, ତାମାନେ ନୀଳସାରେ ଯାହା ହଉ ମା ନିଶାଳୀ ମଣ୍ଡାଙ୍କ କୃପାରୁ ଆଶୀର୍ବାଦରୁ ଗାଁ ଲୋକମାନେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆପଣ ସବୁଦିନ ଯେମିତି ମାଙ୍କ ପାଖରେ ପ୍ରାର୍ଥନା କରିବେ, ଆଜ୍ଞା ଆମେ ମଧ୍ୟ ସେଇ ପ୍ରାର୍ଥନା କରୁଛୁ ମାଙ୍କ ପାଖରେ। ଆଜ୍ଞା। ଏ ଗାଁର ସମସ୍ତ ଲୋକ ସମସ୍ତ ଅଧିବାସୀଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମା ନିଶାଳୀ ମଣ୍ଡାଙ୍କ ବିଷୟରେ ଆପଣ କିଛି କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବୁ ଯାତ୍ରାର ଆରମ୍ଭ ଅଛି, ଶେଷ ବି ଅଛି। ସେମିତି ଆଜି ଆମେ ଆମର ଏଇ ଅଧ୍ୟାୟରେ ଆମେ ହାଟସୁକୁ ନାମକ ଏକ ଗାଁକୁ ଆସିଥିଲୁ। ଯାତ୍ରାର ସମୟ ଯାହା ତ ଥିଲା, ଯାତ୍ରାର ଅନୁଭୂତି ବା ଅନୁଭବ ଯାହା ହେଲା, ବର୍ତ୍ତମାନ ଯିବାର ସମୟ ହୋଇଗଲାଣି। ଆମେ ଏଇ ହାଟସୁକୁର ଗାଁର ଲୋକମାନଙ୍କ ସହିତ ମିଶିଲୁ, ତାଙ୍କର ସୁଖ ଦୁଃଖର ଭାଗିଦାର ହେଲୁ। ସବୁଠୁ ବଡ଼ କଥା ହେଉଛି ଶିକ୍ଷାର ବ୍ୟବସ୍ଥା। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଏହି ଯେ ଗାଁର ଏପର୍ଯ୍ୟନ୍ତ ଗୋଟିଏ ପ୍ରାଇମେରୀ ସ୍କୁଲ ବା ପ୍ରାଥମିକ ବିଦ୍ୟାଳୟ ହୋଇପାରିଲା ନାହିଁ। ପ୍ରାୟ 300 ଘର, 1000 ଜନସଂଖ୍ୟା ବିଶିଷ୍ଟ ଗୋଟେ ବଡ଼ ଗ୍ରାମ, କିନ୍ତୁ ଦୁଃଖର ବିଷୟ ଏଠି ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ମଧ୍ୟ ହୋଇପାରୁନି। ଲୋକ ଦୀର୍ଘ 20 କିଲୋମିଟର ନନ୍ଦପୁର ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ଗ୍ରାମବାସୀମାନଙ୍କର ଶିକ୍ଷାର ଉନ୍ନତି ନିମିତ୍ତ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ବା ପ୍ରାଥମିକ ବିଦ୍ୟାଳୟର ସ୍ଥାପନା କଲେ ଅତି କମ୍ରେ ଅନ୍ତତଃପକ୍ଷେ ଗାଁ ଲୋକମାନେ ଉପକାର ପାଇପାରନ୍ତେ। ତେଣୁ ଏଥିପ୍ରତି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଏହି ହାଟସୁକୁ ଗ୍ରାମ ପ୍ରତି ଟିକେ ଦୃଷ୍ଟି ଦେବେ। ଆପଣ ନିଜ ଗାଁକୁ ଭଲ ପାଆନ୍ତିନି କି? ଯଦି ଭଲ ପାଆନ୍ତି ତାହେଲେ ଆପଣଙ୍କର ଗାଁର କିଛି ସୁନ୍ଦର ଫଟୋ ଆମ ପାଖକୁ ପଠାଇ ଦିଅନ୍ତୁ ହ୍ୱାଟ୍ସଆପ୍ ଜରିଆରେ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା
8917680434। नंबरटी आउ थे कहीदे 8917680434। फोटो गुड़िक निज नाम और संपूर्ण ठिकना सह पठेबा को अनुरोध। से ही फोटो गुड़िक मध्यरु 2टी मनछुआ फोटो स्थान पाइब आगामी अध्याय रे आम डिवाइन डायरी रो गाँ अभियान कार्यक्रम रे एवं प्रथम विजेता को मिलिब डिवाइन डायरी रो गाँ अभियान तरफ पुरस्कार। तेबे विदाय नेबार तो समय हो गलानी। देखा आगामी अध्याय रे एक नूतन ग्राम रे। तेबे विदाय नेउछु। रहिलु। नमस्कार।